ପ୍ରିୟ ପ୍ରଭୁଙ୍କର ପିଲାମାନେ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ପରେ ମୁଁ ଆହୁରି ଭିଡ଼ିଓ ବନେଇବାକୁ ସୁଯୋଗ ପାଇଲି। ଆଉ ମୁଁ ଗତ ଲଙ୍ଗ୍ ଭିଡ଼ିଓରେ ମୁଁ କହିଥିଲି ଉପବାସ ପ୍ରାର୍ଥନା ଯେଉଁ ପ୍ରକାର କରାଯାଏ, ଉପବାସ ଯେଉଁ ପ୍ରକାର କରାଯାଏ, ଉପବାସ ସହ ପ୍ରାର୍ଥନା ଯେଉଁ ପ୍ରକାର କରାଯାଏ। ସବୁବେଳେ ଆମେ ପ୍ରାର୍ଥନା କରୁ, ଉପବାସ ସମୟରେ ବି ପ୍ରାର୍ଥନା କରୁ, କିନ୍ତୁ ପ୍ରାର୍ଥନା ଯେଉଁ ପ୍ରକାର କରାଯାଏ ଆଜି ପର୍ଯ୍ୟନ୍ତ ଆମେ ସଠିକ୍ ଜାଣିନେ। ଆଉ ଉପବାସ ଯେଉଁ ପ୍ରକାର କରାଯାଏ ତାହା ମଧ୍ୟ ସଠିକ୍ ଭାବରେ ଆମେ ଜାଣିନେ। ଯେତେବେଳେ ଆପଣ ଉପବାସ କରିଥାଅ, ସକାଳୁ ଉଠ, କେବଳ ଉପବାସ କରୁଛୁ ବୋଲି ଆମେ ଘରେ ସବୁ କାର୍ଯ୍ୟକ୍ରମକୁ ଏଡ଼େଇ ପାରିବା ନାହିଁ। ଆମେ ଗୋଟେ ସ୍ତ୍ରୀ ଲୋକ ଅଟୁ, ଘରର ସବୁ ଦାୟିତ୍ୱ ଆମର ମସ୍ତକ ଉପରେ ଥାଏ। ସବୁ କିଛି କରିବାର ଦାୟିତ୍ୱ ଆମ ଉପରେ ଥାଏ, ସ୍ୱାମୀର, ପିଲାମାନଙ୍କର, ସବୁ କିଛି ପରିସ୍ଥିତିରେ ସବୁ କରିକି ମଧ୍ୟ ଉପବାସର ତମେ ସହଭାଗୀ ହେବାଟା ଦରକାର ଅଛି। ଯଦି ଉପବାସ ରହୁଛ, ଉପବାସ ସମୟରେ ନିଜ ଭୋକ ସମୟରେ ଭୋକକୁ ତମେ ଯେଉଁ ପ୍ରକାର କଣ୍ଟ୍ରୋଲ କରି ରଖୁଛ, ସେ ସମୟରେ ତମେ ପିଲାମାନଙ୍କ ଉପରେ ରାଗ ରିସା ହେବାର ନାହିଁ କି ସ୍ୱାମୀ ଉପରେ ଛୋଟ କଥାରେ ବଡ଼ ପାଟି କରିବାର ଦରକାର ନାହିଁ। କିଏ ବା ତମେ ଉପବାସ ପ୍ରାର୍ଥନା କରି ବାଇବଲ ପଢ଼ିବା ସମୟରେ ଯଦି କିଏ ବାହାରୁ ଆସେ, ମା ଖାଇବାକୁ ଦିଅ, ଭୋକ ଲାଗୁଛି, ସେ ସମୟରେ ଚୋ ଚୋ ଚାଲିଯାଅ, ମୋର ସମୟ ନାହିଁ, ମୁଁ ବାଇବଲ ପଢ଼ୁଛି, ଏମିତି କଥା କେବେ କୁହନ୍ତୁ ନାହିଁ। ଏମିତି ବିଷୟରେ ଆମର ପ୍ରଭୁ କେବେ ଖୁସି ହୁଅନ୍ତି ନାହିଁ। ଆମର ପ୍ରଭୁଙ୍କର ଇଚ୍ଛା ଯାହା, କ୍ଷୁଧିତମାନଙ୍କୁ ଖାଦ୍ୟ ଦିଅ, ବସ୍ତ୍ରହୀନମାନଙ୍କୁ ବସ୍ତ୍ର ଦିଅ, ଯାହାର ଅଭାବ ଯାହା କିଛି ଅଛି ତମ ପାଖରେ ଯଦି ପ୍ରଭୁ ଦେଇଛନ୍ତି ତାହା ସେମାନଙ୍କୁ ଦିଅ। ଏ ପ୍ରକାର ଉପବାସ ପ୍ରଭୁ ଚାହାନ୍ତି। କେବଳ ତମ ନିଜ ପେଟକୁ ତମେ ମାରି ଉପବାସରେ କାନ୍ଦି କାନ୍ଦି ତମ ଭୋକରେ ଶୋଷରେ ଯାହା କିଛି ତମ ଘରେ 10 ଜଣଙ୍କ ପାଇଁ ଖାଇବାକୁ ଖାଦ୍ୟ ଅଛି, ତମେ ଜଣେ ଉପବାସ ଅଛ, କିନ୍ତୁ ବାହାରେ ଜଣେ ଭୋକ ବୋଲି କହୁଛି, ତାକୁ ତମେ ଖାଦ୍ୟ ଦଉନ, ତାହା ଠିକ୍ ଉପବାସ ନୁହେଁ। ଆଜି ଆସନ୍ତୁ ଆମେ ବାକ୍ୟ ମାଧ୍ୟମରେ ଉପବାସ ବିଷୟରେ ବହୁତ କିଛି ଜାଣିବା। ଆଉ ଯିଶାଇୟ ପୁସ୍ତକ 58 ଅଧ୍ୟାୟ ଆମେ 6ରୁ ପଢ଼ିବା। ଆସନ୍ତୁ। ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାର, ଜୁଆଳର ବନ୍ଧନ ମୁକ୍ତ କରିବାର, ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତି କରି ଛାଡ଼ି ଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକଙ୍କୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର। ତମେ ଯେଉଁ ଭୋକରେ ଶୋଷରେ ଉପବାସ କରୁଛ, ସେ ଖାଦ୍ୟ କ୍ଷୁଧିତମାନଙ୍କୁ ବଣ୍ଟନ କର ଓ ତାଡ଼ିତ ଦୁଃଖୀ ଲୋକମାନଙ୍କୁ ଆପଣା ଗୃହକୁ ଆଣ। ଯିଏକି ଗୃହ ନାହିଁ, ବାହାରେ କାନ୍ଦିକି ବସିଥିବ, ତମର ଯଦି ହେଇପାରିବ ସେମାନଙ୍କୁ ଘରକୁ ଆଣି ରଖ। ତୁମେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇ ଦିଅ। ଯିଏକି ଉଲଙ୍ଗ ଅବସ୍ଥାରେ ଥିବ, ତା ପାଖରେ ବସ୍ତ୍ର ନଥିବ କି ତାର ଆଉ ମାଇଣ୍ଡ ସେଟ୍ ଠିକ୍ ନଥିବ, ମସ୍ତକ ଠିକ୍ ନଥିବ, ସେ ଉଲଙ୍ଗତାରେ ଥିବ, ତାକୁ ବସ୍ତ୍ର ପିନ୍ଧାଇ ଦିଅ। ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହା ପ୍ରକୃତ ଉପବାସ ଅଟେ। ଆପଣା ନିଜ ଲୋକ କଷ୍ଟ ପରିସ୍ଥିତିରେ ଅଛି, କାଳେ ସିଏ ଆପଣଙ୍କୁ ଫୋନ୍ କରିବ, ତୁମେ ଭାବିବ ଇଏ ତ ପ୍ରୋବ୍ଲେମରେ ଅଛି, ଆର ଫୋନ୍ ଉଠେଇବି, ଇଏ 500 କି 1000 ବାକି ମାଗିବ, ମୁଁ ଉଠେଇବିନି। ଏ ପ୍ରକାର ମୁହଁ ଲୁଚେଇବାର କାମ କେବେ କରିବନି। ଆପଣାକୁ ଲୁଚାଇବାର ନାହିଁ। ତମେ ଫୋନ୍ ଉଠେଇବ, ତାହାର ଭଲ ମନ୍ଦ ବୁଝିବ, ଯଦି ତମ ପାଖରେ ହେଉଛି ସାହାଯ୍ୟ କରିବ, ନଥିଲେ ନାହିଁ ତା ପାଇଁ ପ୍ରାର୍ଥନା କରିବ, କିନ୍ତୁ କଷ୍ଟରେ ଯିଏ ଅଛି ତା ପ୍ରତି କେବେ ବି ନିଜକୁ ନିଜେ ଲୁଚେଇବନି। ଏହି ପ୍ରକାର ଉପବାସ ଆମେ କି ମନୋନୀତ କରିନାହୁଁ? ପ୍ରଭୁ ଏଠି କ୍ୱେଶ୍ଚନ୍ କରୁଛନ୍ତି ଆଜ୍ଞା। ଏହି ପ୍ରକାର ଉପବାସ ଆମେ କ'ଣ ଚାହିଁନଥିଲୁ? ଆମେ କୋଉ ପ୍ରକାର ଉପବାସ ଚାହୁଁଛୁ? ତମେ କୋଉ ପ୍ରକାର ଉପବାସ ଆଜି ଜଗତରେ କରୁଛ? ସକାଳୁ ଉଠିବ, ଫ୍ରେଶରେ ଗାଧେଇବ, ଭଲ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବ ଆଉ ଉପବାସ ରହିବ ସବୁ କିଛି ପରିସ୍ଥିତିରେ, କିନ୍ତୁ ପଡ଼ୋଶୀ ଅଡ଼ୋଶୀର ଭଲ ମନ୍ଦ ବିଷୟରେ କିଛି ବୁଝିବନି, ତାଙ୍କ ପ୍ରତି ଆଙ୍କ ପ୍ରତି ଅନାବନା ବାଛୁକୁଟ କଥାବାର୍ତ୍ତା ହେବ। ଏଇ ପ୍ରକାର ଉପବାସ ପ୍ରଭୁ ଆମକୁ କହିନାହାନ୍ତି। ଉପବାସର ମାନେ ତମର ଶରୀରକୁ, ତମର ଆତ୍ମାକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କଠାରେ ସମର୍ପଣ କର, ତାହା ହେଉଛି ପ୍ରକୃତ ଉପବାସ। ଏହା କଲେ ଅରଣ୍ୟ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ। ଅରୁଣ ତୁଲ୍ୟ। ଏହିପରି ଯଦି ତମେ କରିବ, କ୍ଷୁଧିତମାନଙ୍କୁ ତମ ଖାଇବାର ଖାଦ୍ୟ ଦେବ, ବସ୍ତ୍ର ନଥିବା ଲୋକ, ଉଲଙ୍ଗତା ଲୋକଙ୍କୁ ବସ୍ତ୍ର ପିନ୍ଧାଇ ଦେବ। ଆଉ ତମେ ଏଇ ପ୍ରକାର ଯଦି ଉପବାସ କରିବ, ନିଜ ବନ୍ଧୁଙ୍କ ଠାରୁ ମୁହଁ ଲୁଚେଇବନି, ଏଇ ପ୍ରକାର ଉପବାସ ଯଦି ବ୍ୟବହାର ଯଦି ତମେ ଦେଖାଉଛ, ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ। ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଯଦି କୌଣସି ବ୍ୟାଧିରେ କଷ୍ଟରେ ତୁମ୍ଭ ଅଛ, ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବାକୁ ଯାଉଛି। ଆଜି ବାକ୍ୟ ଯେତେ ମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଏକ ନିବେଦନ। ଏବେ ଉପବାସର ଦିନ ଯାକ ଚାଲିଅଛି। ଭସ୍ମ ବୁଧବାରଠୁ ଆମେ 40 ଦିନ ଆମେ ପ୍ରଭୁଙ୍କର ଗୁଡ୍ ଫ୍ରାଇଡେ ପୁନରୁତ୍ଥାନ ପର୍ଯ୍ୟନ୍ତ ଯେଉଁ ଉପବାସ ତମେ ରହୁଛ, ସେ ଉପବାସର ମୂଲ୍ୟକୁ ବୁଝିକି ଉପବାସ କର। ପୁଣି ତୁମ୍ଭର ଧର୍ମ ତୁମ୍ଭର ଅଗ୍ରବର୍ତ୍ତୀ ହବ। ଯାହା କିଛି ଭଲ କାମ କରିଥିବ, ତାହା ତମର ଅଗ୍ରବର୍ତ୍ତୀ ହବ। ତମ ଶିଶୁମାନଙ୍କୁ, ତମର ଫ୍ୟାମିଲିରେ ସମସ୍ତଙ୍କୁ ତାହା ଗୋଟେ ଉଜ୍ଜଳ ସ୍ୱରୂପ ପ୍ରଭୁ ରାସ୍ତା ଦେଖାଇବେ। ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭର ପଶ୍ଚାତବର୍ତ୍ତୀ ହବ। ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭର ପଶ୍ଚାତବର୍ତ୍ତୀ ହବ। ସବୁବେଳେ ତୁମର ଉପରେ ତାଙ୍କର ସେ କରୁଣାର ଦୟାର ହସ୍ତ ରହିବ। ସେତେବେଳେ ତୁମେ ଡାକିବ, ସଦାପ୍ରଭୁ ଉତ୍ତର ଦେବେ। ହଁ, ସତରେ ତୁମ୍ଭେ ଆର୍ତ୍ତସ୍ୱର କରିବ ଆଉ ସିଏ କହିବେ, ଆମ୍ଭେ ଉପସ୍ଥିତ ଅଛୁ। ତୁମେ ପ୍ରାର୍ଥନା କରିବ, ପ୍ରଭୁ ଆର୍ତ୍ତସ୍ୱର କରିବ, ପ୍ରଭୁ ତୁମକୁ କହିବେ, ଆମ୍ଭେ ଉପସ୍ଥିତ ଅଛୁ। ଯେବେ ତୁମ୍ଭେ ଆପଣା ମଧ୍ୟରୁ ଜୁଆଳି। ଭାଇ ଓ ଭଉଣୀମାନେ, ଏବେ ପର୍ଯ୍ୟନ୍ତ ଆମେ ଉପବାସ ପ୍ରାର୍ଥନା ବିଷୟରେ ଆଉ ଉପବାସ ଯେଉଁ ପ୍ରକାର କରିବା ତାହା ବିଷୟରେ ଆମେ ପରସ୍ପର ଆମେ କଥାବାର୍ତ୍ତା ହେଲେ। ବାକ୍ୟ ମାଧ୍ୟମକୁ ଯାଇ ଆମେ ଆଉ ଯିଶାଇୟ ପୁସ୍ତକ 58ର 6, 7, 8, 9 ପଢ଼ିକି ଜାଣିଲେ। ସେହିପରି ଆମେ ଯେଉଁ ପ୍ରକାର ପ୍ରାର୍ଥନା କରିବା, ପ୍ରଭୁଙ୍କର ସନ୍ତୋଷଜନକ ପ୍ରାର୍ଥନା ଯେଉଁ ପ୍ରକାର ଥାଏ, ସେହି ବିଷୟରେ ଏବେ ଆମେ ବାକ୍ୟ ମାଧ୍ୟମକୁ ଯାଇ ଶିଖିବା। ଆସନ୍ତୁ, ଆଉ ମାଥ୍ୟୁ ସୁସମାଚାର 6 ପର୍ବର 6 ପଦ ବାହାର କରନ୍ତୁ ଆଉ ଦେଖ ସେଇଠି କ'ଣ ଲେଖା ଅଛି। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର। ତୁମେ ପ୍ରାର୍ଥନା କରିବା ସମୟରେ ତୁମ ଗୁପ୍ତ କୋଠରୀରେ ପ୍ରବେଶ କର। ଗୁପ୍ତ କୋଠରୀ ମାନେ କ'ଣ? ଯାହାକି ତୁମ ଛଡ଼ା, ତମ ପ୍ରଭୁଙ୍କ ଛଡ଼ା ସେହି ପ୍ରାର୍ଥନାରେ ଆଉ କିଏ ରହିବେ କିନି କି ଜାଣିପାରିବେନି। ଉପବାସ ପ୍ରାର୍ଥନା ଯେଉଁ କରୁଛ, ମଣ୍ଡଳୀରେ ପ୍ରାର୍ଥନା କରୁଛ, ତମ ଚାରିଆଡ଼େ ଲୋକ ଥିବେ। ପାରିବାରିକ ପ୍ରାର୍ଥନା ସବୁଦିନ ସନ୍ଧ୍ୟାରେ ତମ ସ୍ୱାମୀ, ପିଲା, ପରିବାର ମିଶିକି ବଡ଼ ସାନ କରୁଛ, ସେହି ସମୟରେ ସମସ୍ତେ ଥିବେ, ଏକଲା କରିବନି। କିନ୍ତୁ ଉପବାସ ପ୍ରାର୍ଥନା ଯେତେବେଳେ ତମେ କରୁଛ, ତମେ ଘରେ ତମ ପିଲା ସ୍କୁଲ ପଳେଇଲେ, ତମ ସ୍ୱାମୀ ଆଉ ଡ୍ୟୁଟି ପଳେଇଲେ, ତମେ ଏକଲା ଅଛ, ସେ ସମୟରେ ତମର ଗୁପ୍ତ କୋଠରୀ ମଧ୍ୟକୁ ଯାଇ ଗୁପ୍ତରେ ଗୁପ୍ତରେ ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ସବୁ କବାଟ ପକେଇଦବ। ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କରିବ। ପ୍ରଭୁ ଗୋପନରେ ଅଛନ୍ତି, ପ୍ରଭୁ ଆମକୁ ଦୁଶୁନାହାନ୍ତି। ସେହି ପ୍ରକାରେ ଗୋପନରେ ଥିବା ପ୍ରଭୁଙ୍କ ଛାମୁରେ ତୁମର ପ୍ରାର୍ଥନା, ଗୁପ୍ତରେ ପ୍ରାର୍ଥନା କରିବ। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମର ପ୍ରାର୍ଥନା ଯେଉଁ ପ୍ରକାର କରୁଛ, କେତେ ରହସ୍ୟରେ, ଗୁପ୍ତରେ, କେତେ ନିଷ୍କଳଙ୍କରେ, କେତେ ହୃଦୟ ଖୋଲି ପ୍ରଭୁଙ୍କ ସାଙ୍ଗରେ କଥା ହଉଛ, ଯେଉଁ ପ୍ରକାର ତୁମର ପ୍ରାର୍ଥନା ପ୍ରଭୁଙ୍କର ସନ୍ତୋଷଜନକ ହବ, ସେ ଶୁଣିବେ, ତୁମ୍ଭର ଫଳ ଦେବେ। ସେ ତୁମର ପ୍ରାର୍ଥନାର ଉତ୍ତମ ଫଳ ତୁମକୁ ସେ ଦେବେ। ତମେ ଯାହା କିଛି ପ୍ରାର୍ଥନାରେ ମାଗୁଛ, ତାହାର ଫଳ ସେ ତୁମକୁ ଆଉ ସେ ଦେବାକୁ ସମର୍ଥ ପରମେଶ୍ୱର ଅଟନ୍ତି। ସେ ଅସମତ ନୁହଁ। ସବୁବେଳେ ଆମ ପାଇଁ ଆମର ପ୍ରାର୍ଥନାର ଉତ୍ତରକାରୀ ପରମେଶ୍ୱର, ଶ୍ରବଣକାରୀ ପରମେଶ୍ୱର ଅଟନ୍ତି ସିଏ। ସେହି ପ୍ରକାର ଉପବାସ ଯେଉଁ ପ୍ରକାର କରିବା ଆମେ ଜାଣିଲେ, ଏବେ ପ୍ରାର୍ଥନା ମଧ୍ୟ ଯେଉଁ ପ୍ରକାର କରିବା ଆମେ ଶିଖିଲେ। ସେଇଟା ପ୍ରଭୁଙ୍କର ବାକ୍ୟକୁ ନେଇ ଆମେ ଯାହା କିଛି ଶିଖୁଛୁ, ଚାରି ଜଣକୁ ଜଣାଉଛୁ, ଶିଖାଉଅଛୁ। ପ୍ରଭୁ ଅଧିକରୁ ଅଧିକ ଜ୍ଞାନ ଦେଇ ତୁମ୍ଭମାନଙ୍କୁ ମୋତେ ବ୍ୟବହାର କରନ୍ତୁ। ପ୍ରଭୁ ଏ ଛୋଟ ତ ବାକ୍ୟ ଆଶୀର୍ବାଦ କରନ୍ତୁ। ଆଉ ଏ ବାକ୍ୟ କାର୍ଯ୍ୟକାରୀ ହୁଏ ଯେଉଁ ପ୍ରକାର, ବହୁତ ଯିଏ କିଏ ବାକ୍ୟ ଶୁଣୁଛ, ଭିଡ଼ିଓ ଦେଖୁଛ, ସମସ୍ତଙ୍କ ହୃଦୟରେ ଉପବାସ ପ୍ରାର୍ଥନାର ମହତ୍ଵକୁ ବୁଝି ତାହା ଯେଉଁ ପ୍ରକାର କରାଯାଏ, ସେଇ ପ୍ରକାର କରିବା ପାଇଁ ଆମକୁ ପ୍ରଭୁ ସାହାଯ୍ୟ କରନ୍ତୁ। ଏତିକିରେ ମୋ ଛୋଟ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।